ସମସ୍ତଙ୍କୁ ନମସ୍କାର। ଛାତି ତଳେ ଥାନ୍ତା କି ଦୁଇଟି ମନ, ଗୋଟି କରେ ସାଇତି ରଖନ୍ତି ତୁମ ପ୍ରେମ, ଆରଟିରେ ତୁମ ଛଳନା। ସେମିତି ଏକ ପ୍ରେମ ଆଉ ପ୍ରତାରଣାକୁ ନେଇ ଆଜିର କବିତା। କବିତାର ଶିରୋନାମା ବୋଉ କହୁଥିଲା। ମୋତେ ଲାଗିଲାଣି ତୁମେ ମୋତେ ଆଉ ଜମା ଭଲ ପାଉନ, ବାଟରେ ଦେଖିଲେ ଭଲ କରି ଆଉ କଥା ହେଉନ। ଯେବେ ଆସୁଥିଲ ପ୍ରତି ରବିବାର ଆମ ଘର, ଚାହା ଦେଲାବେଳେ ଚାହୁଁଥିଲ ଆଖିକୁ ମୋର। ବୋଉ କହୁଥିଲା ତୁମର କୁଆଡ଼େ ଭଲ ଚାକିରି, ଦରମାକୁ ଛାଡ଼ି କୁଆଡ଼େ ପାଉଛ ଭଲ ଉପରି, କହିଥିଲ ଦିନେ ମୋ ହାତକୁ ଧରିବ ବୋଲି। ସେବେଠୁ କାହିଁକି ମୁଁ ତୁମ ଆଡ଼େ ଯାଇଛି ଢଳି, ଏବେ କିନ୍ତୁ ତୁମ ଭାବଭଙ୍ଗୀ ଦେଖି ଲାଗୁଛି ଡର, ଭୁଲି ବି ଯାଇଛି ମାଡ଼ୁନାହ ଆଉ ଆମ ଦୁଆର। ସମସ୍ତଙ୍କୁ ଧନ୍ୟବାଦ।